କିଏ କହେ ତାଙ୍କୁ ଦାଶରଥୀ ତ କିଏ କହେ ତାଙ୍କୁ ପ୍ରଭୁ ରାମଚନ୍ଦ୍ର। ସାରା ବିଶ୍ୱ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଜାଣିଛି। କୋଟି କୋଟି ହିନ୍ଦୁଙ୍କ ହୃଦୟରେ ରାମଚନ୍ଦ୍ର କୋଉଠି ନା କୋଉଠି ଆଜି ବାସ କରନ୍ତି। କିନ୍ତୁ ରାମଙ୍କ ବିଷୟରେ ବହୁତ ଲୋକ ବହୁତ କିଛି କଥା ଜାଣିଥିବେ। ମୁଁ ଗୋଟେ ଛୋଟ ମଣିଷଟିଏ, ରାମଙ୍କ ବିଷୟରେ କହିବାଟା ମୁଁ ନିଜକୁ ବହୁତ ବଡ଼ ବୋଲି ଭାବିବିନି କି ତାଙ୍କ ବିଷୟରେ କହିବାର କୌଣସି ସେମିତି ସାମର୍ଥ୍ୟ ମଧ୍ୟ ମୋର ନାହିଁ। କିନ୍ତୁ ମୋର ପ୍ରୟାସ କି ମୁଁ କିଛି ଅଧିକ ତଥ୍ୟ ଆପଣମାନଙ୍କ ସାମ୍ନାରେ ଆଣି ଆପଣଙ୍କୁ ଦେବି, ତ ଆପଣ ବି କିଛି ନୂଆ ଜିନିଷ ଜାଣିବେ ରାମଙ୍କ ବିଷୟରେ। ମୁଁ ଯାହା ଶୁଣିଥିଲି ଆପଣଙ୍କୁ ଶୁଣେଇବି। ସେ ପାଇଁ ଏଇ ରାମନବମୀରେ ଆପଣ ରାମଙ୍କ ବିଷୟରେ ଜାଣନ୍ତୁ, କିଛି ଅଧିକ ଜାଣନ୍ତୁ, ଓଡ଼ିଆରେ ଜାଣନ୍ତୁ, ଓଡ଼ିଆ ଆଲୋଚନାରେ। ଜୟ ଶ୍ରୀରାମ। ରାମଚନ୍ଦ୍ରଙ୍କୁ ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କିମ୍ବା ଦାଶରଥୀ କିମ୍ବା ରାମଚନ୍ଦ୍ର ନାମରେ ଜାଣିଥିବେ, କିନ୍ତୁ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ନାମ ଅଛି ଯାହାକୁ ବହୁତ କମ୍ ଲୋକ ଜାଣିଥିବେ। ଯେପରିକି ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଦଶରଥ ରାଘବ ରାମ। ଦଶରଥ ଯିଏକି ତାଙ୍କ ପିତା ଥିଲେ, ରାଘବ ଯାହା ହେଉଛି ତାଙ୍କ କୁଳ ବା ବଂଶର ନାମ, ଏବଂ ରାମ, ରାମ ଶବ୍ଦର ଅର୍ଥ ହେଉଛି ଖୁସି ବା ଆନନ୍ଦର କିରଣ ବା ଆନନ୍ଦର ପ୍ରକାଶ। ତେଣୁ ଦଶରଥଙ୍କ ଜୀବନରେ ଯେତେବେଳେ ରାମ ଆସିଥିଲେ, ଅନେକ ଆନନ୍ଦ ଆଉ ଗୋଟେ ଆଶାର କିରଣ ନେଇକି ଆସିଥିଲେ। ସେଥିପାଇଁ ତାଙ୍କ ନାଁ ରାମ ପଡ଼ିଥିଲା। ଭାରତବର୍ଷରେ ନବମୀ ତିଥିକୁ ନେଇ ବହୁତ ମାନ୍ୟତା ଅଛି। ନବମୀ ତିଥିରେ ମା ଦୁର୍ଗାଙ୍କର ନବରାତ୍ରି ମଧ୍ୟ ପଡ଼େ, ଆଉ ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ମଧ୍ୟ ପଡ଼େ। ରାମନବମୀ ଆମେ ସମସ୍ତେ ପାଳନ୍ତି, କିନ୍ତୁ ରାମନବମୀ ପାଳିବା ପଛରେ କିଛି ପୌରାଣିକ ମାନ୍ୟତା ଅଛି। ଆସନ୍ତୁ ଜାଣିବା ତାର ସମ୍ପୂର୍ଣ୍ଣ ବିବରଣୀ। ପୌରାଣିକ ମାନ୍ୟତା ଅନୁସାରେ ରାଜା ଦଶରଥଙ୍କର ତିନି ଗୋଟି ପତ୍ନୀ ଥିଲେ, କିନ୍ତୁ ରାଜା ଦଶରଥଙ୍କର ରାଜ୍ୟର ଉତ୍ତରାଧିକାରୀ ପାଇଁ କୌଣସି ସନ୍ତାନ ନଥିଲା। ତ ସେ ସନ୍ତାନ ପ୍ରାପ୍ତି ପାଇଁ ଋଷି ବଶିଷ୍ଠଙ୍କର ଆଜ୍ଞା ଅନୁସାରେ ସେ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ। ପୁତ୍ର କାମେଷ୍ଟି ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଯଜ୍ଞରୁ ଏକ କ୍ଷୀରିର ପାତ୍ର ଉତ୍ପନ୍ନ ହୋଇଥିଲା, ଆଉ ସେ କ୍ଷୀରିର ପାତ୍ରରେ କ୍ଷୀରିକୁ ଖାଇ ତିନି ଗୋଟି ରାଣୀ ଗର୍ଭବତୀ ହୋଇଥିଲେ ଆଉ ପୁତ୍ର ସନ୍ତାନ ଜନ୍ମିଥିଲେ। ମାତା କୌଶଲ୍ୟାଙ୍କ ଠାରୁ ରାମଚନ୍ଦ୍ର, କୈକେୟୀଙ୍କ ଠାରୁ ଭରତ ଏବଂ ମାତା ସୁମିତ୍ରାଙ୍କଠୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କର ଜନ୍ମ ହୋଇଥିଲା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିବାରୁ ସାରା ବିଶ୍ୱ ଏହି ଦିନକୁ ବଡ଼ ଧୁମଧାମ ସହକାରେ ରାମନବମୀ ରୂପରେ ପାଳନ କରେ। ତ କୋଉଠି ନା କୋଉଠି ଲୋକମାନେ ଆଲୋଚନା କରନ୍ତି କି କ'ଣ ରାମଚନ୍ଦ୍ରଙ୍କର ଖାଲି ଭାଇ ଥିଲେ ନା ତାଙ୍କର କୋଉ ଭଉଣୀ ବି ଥିଲେ? ସେ ବିଷୟରେ କିଛି ଚାଲନ୍ତୁ ଜାଣିବା। ବଂଶକୁ ଆଗକୁ ନେବା ପାଇଁ ରାଜା ଦଶରଥ ପୁତ୍ର ସନ୍ତାନର କାମନା କରୁଥିଲେ, କିନ୍ତୁ ଏହା ପୂର୍ବରୁ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଠାରୁ ଜନ୍ମିଥିଲା ଏକ କନ୍ୟା ସନ୍ତାନ, ଯାହାର ନାମ ଥିଲା ଶାନ୍ତା। ଶାନ୍ତା ଅତ୍ୟନ୍ତ ସୁନ୍ଦର ଏବଂ ବୀରାଙ୍ଗନା ଥିଲେ। କିନ୍ତୁ ଶାନ୍ତା ଗଲେ କୁଆଡ଼େ? ମାନ୍ୟତା ଅଛି କି କୁହାଯାଏ ଶାନ୍ତାଙ୍କୁ କୌଶଲ୍ୟାଙ୍କର ଭଉଣୀ ବା ଶାନ୍ତାଙ୍କର ମାଉସୀ ଯିଏ, ସେ ତାଙ୍କୁ ନେଇଯାଇଥିଲେ ତାଙ୍କ ସାଙ୍ଗରେ ଏବଂ ସମ୍ପୂର୍ଣ୍ଣ ରୂପେ ଶାନ୍ତା ତାଙ୍କ ମାଉସୀଙ୍କ ଘରେ ତାଙ୍କର ପୁତ୍ରୀ ହିସାବରେ ଲାଳିତ ପାଳିତ ହୋଇଥିଲେ ଏବଂ ସେଠାରେ ସେ ବଢ଼ିଥିଲେ। କାଳକ୍ରମେ ସେ ବଡ଼ ହୋଇ ଋଷି ଋଷ୍ୟଶୃଙ୍ଗଙ୍କୁ ବିବାହ କରିଥିଲେ। ଆଉ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଆ କି ଶାନ୍ତାଙ୍କ ସ୍ୱାମୀ ଋଷି ଋଷ୍ୟଶୃଙ୍ଗା ଆଗକୁ ଯାଇ ପୁତ୍ରକାମେଷ୍ଟି ଯଜ୍ଞକୁ ସମ୍ପୂର୍ଣ୍ଣ କରିଥିଲେ। ଯାହାଦ୍ୱାରା ଦଶରଥ ଆଗକୁ ଯାଇ 4 ଗୋଟି ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। ତେଣୁ ଆପଣ କହିପାରିବେ କି ଶାନ୍ତା ହିଁ ରାମଚନ୍ଦ୍ରଙ୍କର ବଡ଼ ଭଉଣୀ। ଆଉ ପୁରାଣ ଅନୁସାରେ ମାନ୍ୟତା ଏହା କି ରାମଚନ୍ଦ୍ରଙ୍କର ଭାଇ ଭଉଣୀ ମିଶି ସେମାନେ 5 ଜଣ ଥିଲେ। ଆମେ ସମସ୍ତେ କୋଉଠି ନା କୋଉଠି ରାମାୟଣ ପଢିଛନ୍ତି। ଆଉ ରାମାୟଣ ତ ସମସ୍ତେ ପଢିଛନ୍ତି, କିନ୍ତୁ ରାମାୟଣ ଶବ୍ଦଟି କିପରି ସୃଷ୍ଟି ହୋଇଛି? ରାମ ଶବ୍ଦ ତ ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ। ରାମ ପ୍ଲସ୍ ଆୟନ, ଆୟନ ମାନେ ଯାତ୍ରା। ତ ରାମଙ୍କର ଯୋଉ ଜୀବନର ଯାତ୍ରା, ସେ ପାଇଁ ହିଁ ଏହାକୁ କୁହାଯାଏ ରାମାୟଣ। ରାମଙ୍କର ଆୟନ ମାନେ ରାମାୟଣ। କୁହାଯାଏ କି 2400 ପଙ୍କ୍ତି ବିଶିଷ୍ଟ ଏହି ମହାକାବ୍ୟକୁ ଆଦି କବି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିଲା। ଆଉ ବାଲ୍ମୀକି ଏହାକୁ 3000ରୁ 4000 ବର୍ଷ ପୂର୍ବରୁ ରଚନା କରିଥିଲେ। ଯେହେତୁ ରାମାୟଣର ପ୍ରତ୍ୟେକ ଧାଡ଼ି ଏକ ପଙ୍କ୍ତି ବିଶିଷ୍ଟ ଥିଲା, ତ ଏହାକୁ ଦୁନିଆର ପ୍ରଥମ ଆଦି କାବ୍ୟ ବୋଲି କୁହାଯାଏ, ମାନେ ମନୁଷ୍ୟ ଦ୍ୱାରା ଲିଖିତ ପ୍ରଥମ କବିତା। ରାଜା ଦଶରଥ କୈକେୟୀଙ୍କୁ ଦେଇଥିବା ବଚନ ବିଷୟରେ ସମସ୍ତେ ଜାଣିଥିବେ ଏବଂ ରାମଚନ୍ଦ୍ରଙ୍କର ଯେଉଁ 14 ବର୍ଷର ବନବାସ ହେଇଥିଲା, ସେ ବିଷୟରେ ବି ସମସ୍ତେ ଜାଣିଥିବେ। ଏହା ବହୁତ ଦୁଃଖଦ ବିଷୟ। ଆଉ ପୁରା ରାମାୟଣ ଭିତରେ ସମସ୍ତଙ୍କୁ 14 ବର୍ଷର ବନବାସ ଦୁଃଖଦ ନିହାତି ଲାଗେ। ଆଉ 14 ବର୍ଷର ବନବାସ ପାଇଁ ଆପଣମାନେ ହନୁମାନଙ୍କୁ ରାମାୟଣ ଭିତରେ ଦେଖିଥିବେ ଏବଂ ରାବଣକୁ ବି ଦେଖିଥିବେ। 14 ବର୍ଷର ବନବାସ ଯଦି ନ ହେଇଥାନ୍ତା, ତାହେଲେ ହୁଏତ ରାମାୟଣ ହିଁ ହେଇନଥାନ୍ତା। କିନ୍ତୁ କାହିଁକି 14 ବର୍ଷ? 15 ବର୍ଷ କରିପାରିଥାନ୍ତେ, 20 ବର୍ଷ କରିପାରିଥାନ୍ତେ, 14 ବର୍ଷ କ'ଣ ପାଇଁ? ଏକ୍ସପର୍ଟ ମାନଙ୍କ ମାନ୍ୟତା ଅନୁସାରେ, ତ୍ରେତୟା ଯୁଗର ଲିଗାଲ ସିଷ୍ଟମ ଅନୁସାରେ, ଯଦି କୌଣସି ସମ୍ପତ୍ତିର ମାଲିକ 14 ବର୍ଷ ପର୍ଯ୍ୟନ୍ତ ତାର ମାଲିକାନା ସାବ୍ୟସ୍ତ ନ କରିପାରୁଛି, ତାହେଲେ ସେ ସମ୍ପତ୍ତିକୁ ସେ ହରାଉଥିଲା, ମାନେ ତାର ମାଲିକାନା ହରାଉଥିଲା। ତ ଏହାକୁ କୋଉଠି ନା କୋଉଠି ମନ୍ଥରା ଜାଣିଥିଲେ। ଆଉ ମନ୍ଥରାଙ୍କ କୂଟ ପ୍ରକୃତି ଆଉ କୂଟ ବୁଦ୍ଧିକୁ ନେଇ କୈକେୟୀ ତାଙ୍କର ବଚନ ସ୍ୱରୂପରେ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ମାଗି ନେଇଥିଲେ, ଯାହାଦ୍ୱାରା ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତାପରେ ସୃଷ୍ଟି ହେଇଥିଲା ରାମାୟଣ। ରାମଚନ୍ଦ୍ର ତ 14 ବର୍ଷ ବନବାସ ଗଲେ, ଆମେ ବି ଏବେ ଏଇଠୁ ବିଦାୟ ନେବୁ। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଚନ ଦେଇକି ଯିବି। ରାମଚନ୍ଦ୍ରଙ୍କ ବିଷୟରେ ତ ଆମେ ଜାଣିଲୁ, ରାମଙ୍କ ଭକ୍ତ ହନୁମାନଙ୍କ ବିଷୟରେ ଗୋଟେ ସୁନ୍ଦର ପଡକାଷ୍ଟଟେ ଆସୁଛି, ଶୁଣନ୍ତୁ ଆଉ ଜାଣନ୍ତୁ। ସେ ପାଇଁ ସବସ୍କ୍ରାଇବ୍ କରି ରୁହନ୍ତୁ। ଷ୍ଟେ ଟ୍ୟୁନ୍ଡ ୱିଥ୍ ଓଡ଼ିଆ ଆଲୋଚନା। ଓଡ଼ିଆରେ ଜାଣିବା ପାଇଁ, ଓଡ଼ିଆରେ ଶୁଣିବା ପାଇଁ, ମାଇଥୋଲୋଜି, ହିଷ୍ଟ୍ରି ଆଣ୍ଡ ସବୁକିଛି ଓଡ଼ିଶା ବିଷୟରେ କ'ଣ କହିବି? କରିବେ ତ ସବସ୍କ୍ରାଇବ୍ କରନ୍ତୁ, ଆଜି ହିଁ କରନ୍ତୁ ଓଡ଼ିଆ ଆଲୋଚନାକୁ ସବସ୍କ୍ରାଇବ୍ ଆଉ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଶ୍ରୀରାମ।